ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ନଡ଼ିଆ। ଏଥିରୁ ନଡ଼ିଆ ଫାଳ କରିଦେଲି, ତାପରେ ଚୁନ ଚୁନ କରିକି ବାହାର କରୁଛି। ନଡ଼ିଆ ତେଲ କରିବା। ଛୋଟ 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 ପିସ୍ ପିସ୍ କରିକିନା ତାକୁ ନଡ଼ିଆ ତା ଖୋଳରୁ ବାହାର କରିବାକୁ ପଡ଼ିବ। ଛୋଟ ଛୋଟ ପିସ୍ ବାହାର କରିସାରିଲା ପରେ ତାକୁ ସବୁ 2 3ଟା ନଡ଼ିଆ କରିବାକୁ ଟିକେ ଟାଇମ୍ ଲାଗୁଛି, ଛୋଟ ଛୋଟ ପିସ୍ ବାହାର କରିବା ପାଇଁ। ଆଉ ନଡ଼ିଆ ତେଲ ଟିକେ କରିବା। ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଠାକୁରଙ୍କ ପାଖରେ ମଙ୍ଗଳ କରୁଛି, ଆପଣମାନେ ବହୁତ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଆଶା କରୁଥିବେ। ଦେଖନ୍ତୁ, ସବୁ ନଡ଼ିଆର ଛଡ଼େଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ବାହାରିଲି। ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ସରିଲା ପରେ ସାଙ୍ଗମାନେ, ତାକୁ ଗୋଟେ କପଡ଼ାରେ ବାହାର କରିକିନା ତାକୁ ଚିପୁଡ଼ିକି ତାର ରସ କିମ୍ବା କ୍ଷୀର ଟାଇପ୍ର ସିଏ, ତାକୁ ରସକୁ ବାହାର କରିବା। ନଡ଼ିଆର କ୍ଷୀର ବାହାର କରିବା। ଚିପୁଡ଼ିକି ଭଲସେ ସାଙ୍ଗମାନେ ଚିପୁଡ଼ିବା, ନଡ଼ିଆକୁ ରସ ବାହାର କରିବା। ସାଙ୍ଗମାନେ ଏବଂ ତାପରେ କଢ଼େଇରେ ଗୋଟେ ପ୍ୟାନରେ ସେ ରସକୁ ଗ୍ୟାସ୍ ହଉ, ଇଲେକ୍ଟ୍ରିକ୍ ଚୁଲା ହଉ, ଯାଥିରେ ହେଲେ ଗୋଟେ ବସେଇବା। ଘାଣ୍ଟିବା ଟିକେ, କାଳେ ଲାଗି ଲୁଗି ଯିବ। ସାଙ୍ଗମାନେ, ତାକୁ ଟିକେ ଗୋଳେଇ ଦେବା ଟିକେ ଟିକେ। ତାପରେ ଦେଖିବ, ତାପରେ ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ହିଁ ନଡ଼ିଆରୁ ବାହାରିଲାଣି। ଆଉ ଟିକେ ସାଙ୍ଗମାନେ ବାକି ଅଛି ହେବାକୁ, ଆଉ ଅଳ୍ପ ହେବ। ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ନଡ଼ିଆ ତେଲ ହେଇସାରିଛି। ସାଙ୍ଗମାନେ, ତାକୁ ଗୋଟେ ତାଟିଆରେ କିମ୍ବା ଗୋଟେ ପ୍ୟାନରେ ତାକୁ ଓଜାଡ଼ି ଦେବା। ଓଜାଡ଼ି ଯେକୌଣସି ଜିନିଷରେ ଛାଣିଦେବା ଭଲସେ, କ୍ଲିଅର ଖଦଡ଼ ପୁରା ଆଉ ରହିବ ନାହିଁ। ତାପରେ ଗୋଟେ ବଟଲରେ ତାକୁ ଭରିକି ରଖିଦେବା। ଦେଖନ୍ତୁ, ଇଏ ହେଲା ଦେଶୀ ନଡ଼ିଆ ତେଲ। ସାଙ୍ଗମାନେ, ବାଏ ବାଏ ଜଗନ୍ନାଥ, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନମସ୍କାର।